ଆଜି ମୋଦି ମହାଶୟଙ୍କ ନେତୃତ୍ୱରେ ଏ ଗଣତନ୍ତ୍ରକୁ ସୁରକ୍ଷା ନାହିଁ, ଦେଶରେ ସୁରକ୍ଷା ନାହିଁ। ମୁଷ୍ଟିମେୟ ପୁଞ୍ଜିପତିକୁ ଧରି ସେ ଭାରତବର୍ଷକୁ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କି ପରିସ୍ଥିତି ବର୍ତ୍ତମାନ ଦେଶରେ ଅର୍ଥନୈତିକ ଦିଗରୁ, ଶାସନ ଶୃଙ୍ଖଳା ଦିଗରୁ ଏବଂ ସବୁ ଦିଗରୁ କେଉଁ ପରିସ୍ଥିତିରେ ଆସିକି ଭାରତବର୍ଷ ପହଞ୍ଚିଲାଣି ତା ଆପଣମାନେ ଉଣା ଅଧିକେ ଜାଣନ୍ତି। କଂଗ୍ରେସ ଦଳ ଯାହାର ନେତା ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରତିବଦ୍ଧ।